ବାବା ଧବଳେଶ୍ୱରଙ୍କର ସବୁଠୁ ବଡ଼ ପର୍ବ ହେଉଛି ବଡ଼ଓଷା, ଯେଉଁ ବଡ଼ଓଷାରେ ପ୍ରସ୍ତୁତ କରାଯାଇଥାଏ ଗଜଭୋଗ। ଯେଉଁ ଗଜଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ସିଧାସଳଖ ଚିତ୍ର ମୁଁ କହିବି, ଦେଖେବେ କ୍ୟାମେରାମ୍ୟାନ୍ କିଭଳି ଭାବରେ ଗଜଭୋଗ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ସେବାୟତ ଯେଉଁ ପରିବାରମାନେ ଅଛନ୍ତି ସେମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏ ଗଜଭୋଗ ପ୍ରସ୍ତୁତିରେ। ଏ ଗଜଭୋଗର ଯେଉଁ ପ୍ରସ୍ତୁତି ପ୍ରଣାଳୀ କିଛି ଭିନ୍ନ ଥାଏ ଏବଂ ଲୋକମାନେ ଏହାକୁ ଏହି ଭୋଗକୁ ପାଇବା ପାଇଁ ସାଧାରଣ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ସଦାବେଳେ ଅପେକ୍ଷା କରି ରହିଥାନ୍ତି କେବେ ବଡ଼ ଓଷା ଆସିବ, ବାବା ଧବଳେଶ୍ୱରଙ୍କ ପୀଠରେ ଏ ଗଜଭୋଗ ଲାଗି କରାଯିବ ଏବଂ ବିତରଣ କରାଯିବ। ସେହି ଅପୂର୍ବ ମୁହୂର୍ତ୍ତ ତାକୁ ବର୍ତ୍ତମାନ ଅପେକ୍ଷା। କିଭଳି ଭାବରେ ଚାଲିଛି ପ୍ରସ୍ତୁତି, ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ଗଜଭୋଗ, ଯାହା ବର୍ତ୍ତମାନ ସେବାୟତଙ୍କ ପରିବାର ଯେଉଁ ରହିଛନ୍ତି ଆମର ଧବଳେଶ୍ୱର ଯେଉଁ ସେବାୟତଙ୍କ ପରିବାର, ସେମାନେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ମାଆମାନେ ମାଉସୀମାନେ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଗଜଭୋଗକୁ ପ୍ରସ୍ତୁତ କରିବେ ଏବଂ ଗଜଭୋଗ ପ୍ରସ୍ତୁତ କଲାପରେ ଆଜି ଯେଉଁ ମଧ୍ୟରାତ୍ରି ଯେଉଁ ରହିଛି, ମଧ୍ୟରାତ୍ରିରୁ ଆଜି ଏ ଗଜଭୋଗକୁ ଲାଗି କରାଯିବ ବାବା ଧବଳେଶ୍ୱରଙ୍କ ପୀଠରେ। କାହିଁକିନା ଏଇ ଯେଉଁ ଗଜଭୋଗ, ଇଏ ହେଉଛି ବାବା ଧବଳେଶ୍ୱରଙ୍କର ଅତି ପ୍ରିୟ ଭୋଗ, ଯେଉଁ ଭୋଗକୁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଦେଖନ୍ତୁ କିଭଳି ଭାବରେ ତିଆରି ଚାଲିଛି, ଯଦି କହିବା ରହିଛି ଏଥିରେ ମୁଗ ରହିଛି, ନଡ଼ିଆ ରହିଛି, ଛେନାପୁର ରହିଛି, ସମସ୍ତ ପ୍ରକାର ବ୍ୟଞ୍ଜନର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ମାଆ ମାଉସୀମାନେ ଏକ ପ୍ରକାର ଯେଉଁ ରହିଛି ସିଦ୍ଧପୂତ ଭାବରେ ଅରୁଆ ଖାଇ କିଭଳି ଭାବରେ ଏହାକୁ ପ୍ରସ୍ତୁତ କରିବା ପାଇଁ ଲାଗି ପଡ଼ିଛନ୍ତି। କେମିତି ପ୍ରସ୍ତୁତ ରହୁଛି ଆମେ ସିଧାସଳଖ ଆଗ ପ୍ରଥମେ ଆଲୋଚନା କରିବା। ଯେଉଁ ଅଛନ୍ତି ସେବାୟତଙ୍କ ପରିବାର ଜଣେ ମାଆ ଆମ ପାଖରେ ଠିଆ ହେଇଛନ୍ତି, ମାଆ କହିବେ ଏଇ ଯେଉଁ ପ୍ରସ୍ତୁତି ତିଆରି ହେଉଛି, ଯେଉଁ ତିଆରି କରାଯାଉଛି ଗଜଭୋଗ, ଇଏ କେମିତି ତିଆରି ହେଉଛି, ଏଇଟା ପ୍ରସ୍ତୁତି ପ୍ରଣାଳୀଟା କ'ଣ, କେମିତି କ'ଣ ତିଆରି କରାଯାଉଛି? ଗଜଭୋଗ ତିଆରି ହେଉଛି, ଚୁନା କୁଟା ଯାଉଛି, ତା'ପରେ ଚୁନା ଯାଇକି କୁଟା ହେଇକି ଜନ୍ତା ହେଉଛି, ଜନ୍ତା ହେଇକିରି ତାକୁ ନଡ଼ିଆ ଫଡ଼ା ଦେଇ ପୁର ହେଇକିନି ତାକୁ ଦିଆଯାଉଛି, ସେଠୁ କରା ହେଇକି ତାକୁ ପୁଣି ସିଝା ଯାଉଛି, ସିଝା ହେଇକି ବହୁତ ସୁଧିରେ ହିଁ ହେଉଛି। କେତେ ଚାଉଳ ଚୁନା କରାଯାଇଥାଏ, କେମିତି କ'ଣ କରାଯାଇଥାଏ ପ୍ରସ୍ତୁତି? ଚାଉଳ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ପ୍ରସ୍ତୁତ କରାଯାଇଥାଏ, କରା ହେଇକିନା ସେ ଭୋଗ ହେଉଛି, ଝିଙ୍କିରେ କୁଟା ହେବ, ସୁଧିରେ ଝିଙ୍କିରେ କୁଟା ଯିବ, କୁଟା ହେଇକିନା ପୂଜା ଯିବ। ଆଉ କେମିତି କେମିତି ରହିବ ଗଜଭୋଗ, ଏଥର ଯେଉଁ ପାଇବେ ଭକ୍ତମାନେ କେମିତି ପାଇବେ, କିଭଳି ଭାବରେ ପାଇବେ ପ୍ରସ୍ତୁତ କରାଯାଇଛି? ଭକ୍ତମାନେ ଆସିଲେ ପାଇବେ, ଆଉ ତ ଆମର ତ ବ୍ରିଜ୍ ଏମିତିଆ କଲା ବେଳିକା ସେ ରହିଲା, ତା'ପରେ ଯାଇକିରି ଭକ୍ତମାନେ ଆସିବେ ଗାଡ଼ି ମଟରରେ, ଷ୍ଟାଣ୍ଡରେ ସାଇକେଲ ଥୋଇବେ, ଗାଡ଼ି ଥୋଇବେ, ଆସିବେ ଯଜମାନ ଘରକୁ, ଭୋଗ ନେଇକିନା ଯିବେ। ଆଉ ତାଙ୍କ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା କରୁ। ମାଉସୀ କହିବେ କେତେ ବର୍ଷ ହେଲା ଆପଣ ଏଇ ଯେଉଁ ଗଜଭୋଗ ପ୍ରସ୍ତୁତ କରୁଛନ୍ତି ଏବଂ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, କେତେ ସୁଧପୂତ ଭାବରେ ପ୍ରସ୍ତୁତ? ବାପ ଘରୁଆ ଯାହା ଦେଖିଛି, ଏଠିକି ତ ଆମେ 50 ବର୍ଷ ହେଲା ଆଇଲୁଣି, ଆମେ ସେଇଆ କରୁଛୁ ଆଉ କ'ଣ ସୁଧପୂତରେ। ହଁ, ଏବେ ଶାଶୁ ଯାହା କରୁଥିଲେ ଆପଣ ବି ସେଇଆ କରୁଛନ୍ତି, ଆମେ ବି ସେଇଆ କରୁ, ଆଗକୁ ମଧ୍ୟ ସେଇଆ କରିବ, ବୋହୂମାନଙ୍କୁ ବି କହୁଛୁ ଏମିତି ହେଉଛି ଏମିତି ତମେ କରିବ। ଆପଣମାନେ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, କେତେ ରହିଛି ଏହାର ରହସ୍ୟ, ଯେଉଁ ବାବା ଧବଳେଶ୍ୱରଙ୍କ ପୀଠକୁ ଯେଉଁ ଯିବା ପାଇଁ କେତେ ରହସ୍ୟ ମଧ୍ୟ ରହିଛି। ଏବଂ ରହସ୍ୟ କେବଳ ରହସ୍ୟ ନୁହଁ, ଯେଉଁ ରହିଛି କୁମ୍ଭୀର ପିଠିରେ ଯାଆନ୍ତି ସେତେବେଳେ ଯେଉଁ ସେବାୟତମାନେ, ସେ ଯେଉଁ ମହାନଦୀର ପ୍ରଥମେ ଯେତେବେଳେ ବାବା ଧବଳେଶ୍ୱରଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଆନ୍ତି, ସେବାୟତମାନେ ଯାଆନ୍ତି ଠାକୁରଙ୍କ ନୀତିକାନ୍ତି କରିବା ପାଇଁ, ସେ ସମୟରେ ହିଁ କୁମ୍ଭୀର ପିଠିରେ ବସି ଯାଇଥାନ୍ତି ଏବଂ ଏହି ଭୋଗ ହିଁ ସେହି କୁମ୍ଭୀର ପିଠିରେ ହିଁ ଯାଇଥାଏ ଏବଂ କୁମ୍ଭୀର ପିଠିରେ ଗଲାପରେ ସେପଟେ ଠାକୁରଙ୍କ ପାଖରେ ଲାଗି ହେଲା ପରେ ପୁଣି ସେଇ କୁମ୍ଭୀର ଦ୍ୱାରା ଏପଟୁ ଗଣାଇଥାଏ। ଇଏ ତ ଏବର କଥା ନୁହଁ, ହଜାର ହଜାର ବର୍ଷ ତଳର କଥା ଯାହା ରହିଛି ଏଠିକାର ସେବାୟତମାନଙ୍କର ଯାହା କହିବା ଅନୁଯାୟୀ ହଜାର ହଜାର ବର୍ଷ ତଳର କାର୍ଯ୍ୟକ୍ରମ, ଇଏ ଏବର କାର୍ଯ୍ୟକ୍ରମ ନୁହଁ। ଯେହେତୁ ବଡ଼ ଓଷା ରହୁଛି, ବଡ଼ ଭୋଗ, ଇଏ ଯେଉଁ ଭୋଗ ହେଉଛି ବାବାଙ୍କର ସବୁଠୁ ପ୍ରିୟ ଭୋଗ, କିଭଳି ଭାବରେ ପ୍ରସ୍ତୁତ ହେଉଛି ଆପଣମାନେ ଦେଖୁଛନ୍ତି। ଲୋକମାନେ ସମସ୍ତେ ଅପେକ୍ଷା କରୁଛନ୍ତି କିଭଳି ଭାବରେ ଏ ଗଜଭୋଗକୁ ପାଇବେ ଏବଂ ଯେଉଁ ଗଜଭୋଗ ରହିଛି ଏ ଗଜଭୋଗ ନିଶ୍ଚିତ ଭାବରେ କହିବେ ଆପଣ ଗଜଭୋଗ ପ୍ରସ୍ତୁତ କରୁଛନ୍ତି, କହିବେ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି? ସେ ଚୁନା ତ ତାକୁ ତାକୁ କୁଟୁଛନ୍ତି ମିଶି, ଯେଉଁ ଢିଙ୍କିରେ କୁଟିକି ତାକୁ ସେ ଆଗ ସିଝା ହେଉଛି, ତା'ପରେ ସିଝା ସାରିକି ତାକୁ ଚକଡ଼ା ହେଉଛି, ଚକଡ଼ାକି ତାକୁ ନଡ଼ିଆ ମୁଗ ଯାହା ପୁର ହୋଇଥିବ ତାକୁ ଦେଇକି ଆମେ ଆଉଥରେ ତାକୁ ତିଆରି କରୁଛୁ, ତିଆରି କରି ନେଇକି ଆଉଥରେ ସିଝୁଛନ୍ତି। କେତେ ଶୁଦ୍ଧପୂତ ଭାବରେ ତିଆରି କରୁଛୁ? ପୁରା ଶୁଦ୍ଧ, ମାନେ ସବୁ ଶୁଦ୍ଧ, ନିଜେ ପିନ୍ଧିବ, ନିଜେ ସବୁ ଶୁଦ୍ଧ ହେଇକି ରହିବ, ଖାଇବ ଖାଇବ ଯେଉଁ ସବୁ ଅରୁଆ ଫରୁଆ ଖାଇକି ରହିଥିବ। କ'ଣ କ'ଣ ମାଉସୀ କହିବେ? ଚୁନା କୁଟା ହେବ, ଚୁନା କୁଟା ହେଇକିରି ପୁର ଦିଆ ହେଇକିରି ମଣ୍ଡା ତାଙ୍କର ଗଢ଼ା ହେବ, ଗଜ ଗଢ଼ା ହେବ, ଗଜ ଗଢ଼ା ହେଇକିରି ସିଝା ହେବ, ସିଝା ହେଇକିରି ତାଙ୍କର ଚଳୁ ଦିଆ ହେବ, ଧବଳେଶ୍ୱରଙ୍କ ନାଁରେ ଚଳୁ ଦିଆ ହେଇକିରି ତାଙ୍କର ସେବକମାନେ ଆସିବେ ନେବେ ଆଉ କ'ଣ। ହଁ, ଆସି ସେବକମାନେ ନେବେ ଭୋଗ ଆଉ।
ବାବା ଧବଳେଶ୍ୱର ଯେତେବେଳେ କୌଣସି ଗୋଟେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହୁଏ ସେତେବେଳେ ବୋଧ ହୁଏ ସତର୍କ ଘଟି ଦେଇଥାନ୍ତି, ଯେଉଁଥିପାଇଁ ଏ ଯେଉଁ 184 ଧାରା ଲାଗୁ ହୋଇଛି, ଏ ଯେଉଁ ଝୁଲା ପୋଲ, ଯେଉଁ ଗୁଜୁରାଟର ଝୁଲା ପୋଲ ଅସୁବିଧା ପରେ ବା ସମସ୍ୟା ପରେ ବୋଧ ହୁଏ ଠାକୁରଙ୍କ କିଛି ଏମିତି ରହିଥିଲା ଆଶୀର୍ବାଦ, ଯେଉଁଥିପାଇଁ ଯେଉଁ ରହିଛି ଧବଳେଶ୍ୱରଙ୍କର ଯେଉଁ ଝୁଲା ପୋଲ ଯାହାର ଦୀର୍ଘ ଯେଉଁ ଲମ୍ବ ରହିଛି ପାଖାପାଖି 254 ମିଟର ରହିଛି, କିନ୍ତୁ ତାହାର କିଛି ସମସ୍ୟା ରହିଲା, କିଛି ତ୍ରୁଟି ରହିଲା, ଯେଉଁଥିପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ ହୋଇଥିଲା। ତାପରେ 184 ଧାରା ଲାଗୁ କରାହେଲା ଏବଂ ଏକ ପ୍ରକାର ଧବଳେଶ୍ୱର ପୀଠକୁ ବାରଣ କରାଯାଇଥିଲା, କିନ୍ତୁ ଗଜଭୋଗ ଆଜି ରାତିରୁ ପ୍ରସ୍ତୁତ କରାହେବ ଏବଂ ଆସନ୍ତାକାଲି ସକାଳୁ ବିତରଣ କରାଯିବ। ଆଠଗଡ଼ ଧବଳେଶ୍ୱରରୁ ବିଶ୍ୱଜିତ ରାଉତ, କେ ନ୍ୟୁଜ୍।